ପ୍ରଧାନମନ୍ତ୍ରୀ ଉପରେ ଥିଲା ଯମୁନା ମଣି ବାଲେଶ୍ୱର କି ନାହିଁ, ତା ନାଁ କହିଥିଲେ କି ନାହିଁ, ସିଏ ବି ଆଶା ଦେଇଥିଲା। ଏବେ ଆମର ମୁଖ୍ୟମନ୍ତ୍ରୀ ଏ ଯୋଉ ବାତ୍ୟା ହେଲା, ବାତ୍ୟା ପରେ ସବୁଠୁ ବେଶୀ ପ୍ରଶଂସା କାହାର କଲେ, ସେ ନାଁ କଣ ତାର ସୀମା ଶିବାନୀ, ଯମୁନା ମଣିଙ୍କୁ ଶିବାନୀ କହିଥିଲେ। ଆମ ରାଜ୍ୟରେ ସଦାବେଳେ ଚିକିତ୍ସା ସେବାରେ ଗ୍ରାମାଞ୍ଚଳରେ କରୋନା ସମୟ ହଉ, ବାତ୍ୟା ବିପତ୍ତି ଅନ୍ୟାନ୍ୟ ଅବ୍ୟବସ୍ଥା ହଉ, ସବୁଠୁ ଯଦି ଅଧିକା କାମ କିଏ ସମର୍ପଣ ଭାବେ କରୁଛି ଆମ ରାଜ୍ୟର ଆଶା ଦେଇଥିଲା। ଉଦ୍ଘାଟନ ଉତ୍ସବରେ ଆପଣମାନଙ୍କୁ ବିଶେଷ ଶ୍ରେୟ ଦେଉଛି, ଏ ଉତ୍ସବ ଆପଣଙ୍କ ନାଁରେ ଚଳୁଛି। ମୁଁ ଏଇପାଇଁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ମୁଁ ଏଠି ଆସିଲା ବେଳେ ମୋତେ ଆଜି ଆପଣ ସୌଭାଗ୍ୟ ଦେଲେ। ବହୁତ ଛୋଟ ଛୋଟ ଶିଶୁମାନଙ୍କୁ ଯୋଉ ଇମ୍ୟୁନାଇଜେସନ, ଗୋଟେ ଦିନର ଶିଶୁ ତା ମା କଥା କିଏ ଭାବ ଚିନ୍ତା କରିଥିଲେ, ଆପଣମାନେ ଚିନ୍ତା କରିଥିଲେ, ତାକୁ ଆଇରନ୍ ଟାବଲେଟ୍ ଦେବା, ତାର ଚିକିତ୍ସା ଟେଷ୍ଟ କରିବା, ତାକୁ ବାରମ୍ବାର ଇନଷ୍ଟିଚ୍ୟୁସନାଲ ଡେଲିଭରି ସିଷ୍ଟମକୁ ଆଣିଥିବା କାମ କିଏ କରିଥିଲେ, ଆପଣମାନେ କରିଥିଲେ। କଲେକ୍ଟର ସାହେବ, ମୁଁ ଥରେ ଜିଲ୍ଲାରେ ଆଉ ଥରେ ଆସିବି, ତୁମେମାନେ କି ଆସିବନି ଅର୍ଜୁନ ପଟ୍ଟନାୟକ ସରକାର ଡିସେମ୍ବରରେ, ସୀମା ବାବୁ ତୁମେ ବାହାରେ ରହିବ, ତୁମେ ସରପଞ୍ଚ ଆସିବ, ମୁଁ ଥରେ ଏକିଆ ଆଶା ଦିଦିମାନେ ସାଙ୍ଗେ ବସିବା ପାଇଁ ଚାହୁଁଛି। ଜିଲ୍ଲାର ଆଶା ଦିଦି କେତେ ହେଲେ 2000। ଏ 2000 ଆଶା ଦିଦିଙ୍କୁ ଏଇ ଶୀତ ଦିନ ଭିତରେ ଗୋଟେ ଅଲଗା କେଉଁଠି ଗୋଟେ ଭଲ ଷ୍ଟାଡିୟମ ଇତ୍ୟାଦି ଥିବ, ତାର ଆୟୋଜନ କରାଯିବ। ମୁଁ ଗୋଟେ କଥା ବୁଝିଛି, ଆଶା ଦିଦି ମାନେ ଲାଗିଲେ ଯାଇକି ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଠିକ ହେବ। ଯେତିକି ଆମର ଡକ୍ଟରଙ୍କୁ ଜଣା, କଣ ଡକ୍ଟର ନା କଣ ଲୋକନାଥ ପ୍ରଧାନଙ୍କୁ ଯେତିକି ଜଣା ତାଠୁ ବସ, ତାଠୁ ଅଧା ତ ଆପଣଙ୍କୁ ଜଣା, ଜ୍ୱର ହେଲେ ମେଡିସିନ କଣ ଦେଇ ଆସିଛି ନା ନାହିଁ, ପେଟ କଥା ହେଲେ ମେଡିସିନ ଜଣାଇଛି ନା ନାହିଁ, ଡ୍ରେସିଂ ଫ୍ରେସିଂ ଟିକେ କରି ଆସିଛି ନା ନାହିଁ, ହସ୍ପିଟାଲ ରହିଲା ସବୁ ତ ଆମେ ଜାଣିଛନ୍ତି। ଆମେ ଜିଲ୍ଲାକୁ ସୁସ୍ଥ କରିବା, ଯୋଉ ଗୋଟେ ଦୁଇଟା କଥା ଅଛି ମୁଁ ସେଇଟା ଜିଲ୍ଲାପାଳ ମୋତେ ଅବଗତ କରିଛନ୍ତି, ମୁଁ ଆମର ଡାଇରେକ୍ଟର ହେଲ୍ଥ ସର୍ଭିସକୁ ଅନୁରୋଧ ବି କରିଛି, ମାନ୍ୟ ମନ୍ତ୍ରୀଙ୍କୁ ବି, ରାଜ୍ୟ ସରକାରର ଟାଣ ମନ୍ତ୍ରୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ମୁଁ ବି ମାନନୀୟ ମୁଖ୍ୟମନ୍ତ୍ରୀ ଆଉ ମାନନୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ ଏମାନଙ୍କ ସାଙ୍ଗେ ବି ଆମ ଜିଲ୍ଲା ସମ୍ପର୍କରେ କଥା ହେବି। ଆମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଜୋର ଦେବା ପାଇଁ ପଡ଼ିବ, ବିଶେଷ କରି ଗୋଟେ କାମ ଅଛି। ଏଇପାଇଁ କହିଲି ଯେ ମୁଁ ଆଜି ବହୁତ ଖୁସି, ଯୋଉ ପିଲାଟି ଆଜି ଦିଦିଙ୍କର ହେଇଛି, 2047 ବେଳକୁ ଆଉ 24 ବର୍ଷ ପରେ ତାକୁ କେତେ ବର୍ଷ ହେଇଥିବ, 24 ବର୍ଷ ହବ, 24 ବର୍ଷ ବେଳକୁ ସିଏ ଆମ ଅଞ୍ଚଳ, ଆମ ସମ୍ବଲପୁର ଜିଲ୍ଲା, ଆମ ରାଜ୍ୟ, ଆମ ଦେଶର ନେତୃତ୍ୱ ନେଉଥିବ, ସେ ଆମ ପଟେ ଝିଅ ହେଇଥିବ, ଏଇଟା ଝିଅ ପୁଅ ଏ ଅଞ୍ଚଳର ଯୋଉ ଛୁଆକୁ ଆପଣ ଆଜି ଯତ୍ନ ନେଲେ, ଇଏ ସିଏସ୍ସି ପିଏସ୍ସି ଯତ୍ନ ନେବ, ତାର କାନ୍ଧରେ ଦେଶ ଆଉ ଦୁନିଆ ଆଗକୁ ଚାଲିବ, ମୋର ପୁରା ବିଶ୍ୱାସ ଅଛି। ସମ୍ବଲପୁରରେ ମେଡିକାଲ କଲେଜ ବହୁତ 65% ପୁରୁଣା ଅଛି, ତାର ଗୁଡ଼ାଏ ଦୁଃଖ ସୁଖ ଅସୁବିଧା ଅଛି। କାଲି ମୁଁ RDCକୁ ଦାୟିତ୍ୱ ଦେଇଛି, DMETଙ୍କୁ ବି ଆଜି ଅନୁରୋଧ କରୁଛି, ଆକୁ ମିଶିକି ତାକୁ କେମିତି ପ୍ରଭାବଶାଳୀ ଭାବେ ଚଲେଇବା ତାର ଯୋଜନା କରିବା। ଜିଲ୍ଲାରେ 37 PSC ଅଛି, 11 CLC ଅଛି, 2 ସବ୍ ଡିଭିଜନାଲ ହସ୍ପିଟାଲ ଅଛି, ଗୋଟେ DHS ଅଛି, ତାକୁ ମିଶାଇଲେ 3, 3, 11, 14, 14, 37 କେତେ ହେଲା 51। ଇଏ କମ୍ ନେଟୱାର୍କ ହୁଏ, ତା ତଳେ ଆହୁରି 150 ଅଧିକା ସବ୍ ସେଣ୍ଟର ଅଛି, ସବ୍ ସେଣ୍ଟର ମାନେ ସେଠି ଦାୟିତ୍ୱରେ କିଏ ଥିବେ, କିଏ ଜଣେ ଦାୟିତ୍ୱରେ ଥିବେ, ଆଶା ଦିଦି ମାନେ ତା ତଳେ ଥିବେ। ତେଣୁ ଇଏ ଯୋଉ ନେଟୱାର୍କର ଲୋକମାନଙ୍କୁ ସମ୍ବଲପୁର ଜିଲ୍ଲାକୁ ଆପଣ ସମ୍ମିଳନୀ କରିବେ, ଆଶା ଦିଦିଠୁ
CDMO को पर्यटन समस्ते एकाठी बस कि आम जिला को स्वस्थ रखा डॉक्टर बंधु माने जो माने जो दायित्व अच्छा ये रहतु ठीक से सुख दुख भी आम जो आम जनप्रतिनिधि ये अच्छा ये प्रधान बाबू को जो धमकेब ये पलैब पड़े किसी डेराटर करें ना जान झील पाणी दौ खाई से ठीक से रोच प्रधानी बाकी तो आम आयुर्वेदिक डॉक्टर आम सूर्य धर्मपत्नी ये समस्त को आदर जत्न कर आज आम अंचल सुस्थ अच्छी परिश्रम थे थे अधे जी टे बदमाशी कर कलेक्टर को सीडीएम को जन दौर आम कि मोटामोटी एम भल कम करेक शुभेच्छा मु आसिक अंचल आगु मत प्रतिनिधि करार सौभाग्य देते आप समस्त को अनेक अनेक कृतज्ञता विशेष करके जिलापाल को धन्यवाद दूँ आप समस्त को आज एकाठी कर बहुत बहुत धन्यवाद जय मां समलेश्वरी जय जगन्नाथ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।